नमस्कार माधव टेलीविजन रे न्यूज टाइम को आपण मान को स्वागत करू छी मुमरुनमई खबर आरंभ करिया पूर्वरु प्रथमे बड़ खबर पंजाब रे प्रधानमंत्री को ऊपर आक्रमण पई होइतिबा षडयंत्र को तीव्र निंदा प्रतिवाद रे बालेश्वर जिला बीजेपी पक्षरु गांधीजी को प्रतिमूर्ति तले मौन व्रत पालन अगण धारणा प्रस्तावित सुवर्णरेखा बंदर और पेट्रोकेमिकल्स विरोधी आंदोलन को बीजेडी हठात समर्थन को नहीं जिला कांग्रेस संदेह मिथ्या प्रतिश्रुति मध्यम भोट हाथेबा को बीजेडी उद्यम करे जिला कांग्रेस सभापति चानमारी पड़िया को संजोग करुवा रास्तार मंथर संप्रसारण और ड्रेन कार्य को नहीं असंतोष रास्ता कार्य त्वरान्वित दाबी से स्थानीय बासिंदा रास्तारोक अगण धारणा वर्तमान संपूर्ण खबर पंजाब रे प्रधानमंत्री नरेंद्र मोदी को सभा को भंडोर करिबा सह तांको उपरे आक्रमण पई होइतिबा षडयंत्र को समग्र देश रे प्रतिवाद करा जाउथुबा बेले बालेश्वर रे मध्य अनुरूप प्रतिफलन लक्ष्य करा जाइछि एही परिप्रेक्षी रे जिला बीजेपी पक्षरु प्रतीक मौन प्रतिवाद और गणधारणा स्थानीय सिनेमा छक शहीद पार्क ठारे अनुष्ठित होइ जाइछि बीजेपी जिला सभापति उमाकांत महापात्र नेतृत्व में महात्मा गांधी प्रतिमूर्ति तले आयोजित यह मौनव्रत पालन और गणधारण पूर्वतन विधायक जीवन प्रदीप दास बीजेपी राज्य नेत्री सुषमा विश्वाल राज्य कार्यकारिणी सदस्य शुभंकर महापात्र और शोभना महांती परशुराम परिड़ा चित्तरंजन पंडा विपिन मारांडी लंबोदर नायक कमला बिंधाणी राजेश महापात्र संयुक्ता महापात्र अभिप्सा नायक महुआ प्रधान श्रीनिवास प्रधान प्रमुख जोगदे मुहरे कलापटी बांधि धारणा बसिथिले सका दसटू मध्यान बारटा पर्यंत एक प्रतिवाद कार्यक्रम चलता प्रधानमंत्री आक्रमण पर षड्र को जिला सभापति श्री महापात्र तीव्र निंदा करने सहित यार उच्चस्तरीय तदंत दाबी करते पंजाब जो भाव आमर देशर यशस्वी प्रधानमंत्री जेकि दिन राति जनसाधारण सेवार लगिक रही से गोटे जनसभा को उद्बोधन देवा जाऊला बेले ओवरब्रिज उपर पंजाब रे आक्रमण करार जो योजना करा जाइथिला एवं जो भाई भाव ढंग से सेठार कांग्रेस सरकार कार्केट को अटकैले एवं जनसाधारण द्वारा सभास्थल को नजीवा को दिगला आक्रमण योजना कराइला एथिरे समग्र भारतवर्षर जनसाधारण याकु घोर निंदा करुछंती सही उद्देश्य रे भारतीय जनता पार्टी तरफ रु आज गांधीजी प्रतिमूर्ति ठारे नीरव प्रार्थना करागला एवं एथिरे जनसाधारण को सचेतन करा जाउछि जे ये गोटे आमर जो संघीय ढांचा रे कुठारघात गणतंत्र प्रति मध्य या शोभनय नुहे तेणु कम से कम भगवान कांग्रेस को सद्बुद्धि दिंतु भविष्य में एक कम न करूँ एवं यशस्वी प्रधानमंत्री दीर्घ जीवन कामना करी आम आज प्रतिवाद सभा करुक्त मानक विरोध में दृष्टांतमूलक कार्यानुष्ठान नेबार आवश्यकता रही बीजेपी कर्मकर्ता मत देते आप मन थी जे गत 4 तारिख दिन माननीय प्रधानमंत्री नरेन्द्र मोदी जिते पंजाब गस्त था तांकर एयरपोर्टर जिते वेदर खराब है समस्त को ए विषय इनफर्म करी सरकार को इनवल्व करी पंजाब सरकार को जो रास्ता दिगला से रास्त जाऊ किंतु एमती भाव सिक्यूरीटी लैप्स कराला जाणीशुणी कराला प्रधानमंत्री क्षति पहुँचापी पंजाब कांग्रेस सरकार को द्वारा जे गोटे पोल उपर 20 मिनिट धरिक प्रधानमंत्री अटकी कहले ये विश्व इतिहास विरल जो प्रोटोकल कहूँ जे प्रधानमंत्री जीवा बेले गोटे राज्य को जी गस्तरे जाती से मुख्यमंत्री चीफ सेक्रेटरी और डीजीपी सहित रहा कथा रिसीव करता कितु कहीं ना तेणु ये हूँ लज्जाकर घटना जहाँ भी किसी हो पारिता सी देशर प्रधानमंत्री तेनाली प्रधानमंत्री करवा ये भारत वर्ष को कांग्रेस दल सारा विश्व में बहु समय निंदित करे सारा विश्व में कांग्रेस दल निंदित करेणु आम तो गत किद प्रधानमंत्री को सुरक्षापी आम आम महिला मोर्चा तरफ रु महामृत्युंजय मंत्र जप कराई आम प्रतिवाद करूँ धारणा देचु तेणु आज महात्मा गांधी प्रतिपत्ति सामने आम धारणा दे कि जो महात्मा गांधी नाम नहीं कि कांग्रेस दल
ତାଙ୍କରି ସର୍ନେମ୍ଟାକୁ ବ୍ୟବହାର କରିକି ଯେଉଁ ରାଜନୀତି କରୁଛି, ଆମେ ସେହି ମହାତ୍ମା ଗାନ୍ଧୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ କଂଗ୍ରେସ ଦଳକୁ ସଦ୍ବୁଦ୍ଧି ଦେଉ ଏବଂ ଏମିତି ଏ ଦେଶକୁ ଏ ପ୍ରଧାନମନ୍ତ୍ରୀକୁ ଏହାର ସିକ୍ୟୁରିଟିରେ ସେମିତି ବାଧା ସେମାନେ ସୃଷ୍ଟି ନ କରନ୍ତୁ। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାକୁ ପ୍ରାଥମିକତା ଦେଉଥିବା ରାଜ୍ୟ ଶାସକ ଦଳର ହଠାତ୍ ମତ ପରିବର୍ତ୍ତନ ଓ ବାଲିଆପାଳବାସୀଙ୍କ ବିରୋଧକୁ ସମର୍ଥନ ଦେବାକୁ ନେଇ ସନ୍ଦେହ ପ୍ରକାଶ କରିଛି ଜିଲ୍ଲା କଂଗ୍ରେସ କମିଟି। ଶସ୍ୟ ଶ୍ୟାମଳା ଉର୍ବର ଚାଷଜମିରେ ପେଟ୍ରୋକେମିକାଲ ଶିଳ୍ପକୁ ବାଲିଆପାଳବାସୀ ବିରୋଧ କରିଆସୁଥିଲେ, ମାତ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଥିଲା। ତେବେ ହଠାତ୍ ବିଜେଡ଼ି ଜିଲ୍ଲା ସଭାପତିଙ୍କ ସମେତ ରାଜ୍ୟ ସରକାରଙ୍କ ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ଦଳୀୟ ବରିଷ୍ଠ ନେତାମାନେ ସେଠାରେ ସଭା କରି ସ୍ଥାନୀୟ ବାସିନ୍ଦାଙ୍କ ସହ ସ୍ୱର ମିଳାଇବାର ଅର୍ଥ କେବଳ ଛଳନା ବୋଲି ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଆରୋପ ଉଠାଇଛନ୍ତି। ସ୍ଥାନୀୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗିରିଙ୍କ ସମେତ ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକ, କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା ପ୍ରମୁଖ ଯୋଗଦେଇ ଆସନ୍ତା ପଞ୍ଚାୟତ ନିର୍ବାଚନ ପାରି ହେବାକୁ ବିଜେଡି ପକ୍ଷରୁ ବାଲିଆପାଳ ଅଞ୍ଚଳରେ ନୂଆ ଚାଲ ଆରମ୍ଭ ହୋଇଛି ବୋଲି କହିଥିଲେ। ବିଜେଡି ପକ୍ଷରୁ ଆୟୋଜିତ ସଭାରେ ନେତା ଓ ମନ୍ତ୍ରୀ ବାଲିଆପାଳରେ ପେଟ୍ରୋକେମିକାଲ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବ ନାହିଁ ଏବଂ ବନ୍ଦର ପାଇଁ ମଧ୍ୟ ଡିସମିଲ୍ଟିଏ ଜମି ଅଧିଗ୍ରହଣ ହେବ ନାହିଁ ବୋଲି କହିଥିଲେ। ବନ୍ଦର ସମୁଦ୍ର ଭିତରେ ସ୍ଥାପିତ ହେବ ବୋଲି ସରକାରୀ ଦଳର ପ୍ରତିନିଧିମାନେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେବଳ ଧୂଆଁବାଣ ବୋଲି କଂଗ୍ରେସ ନେତାମାନେ ଆରୋପ କରିଥିଲେ। ପେଟ୍ରୋକେମିକାଲ ଶିଳ୍ପ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରତିଷ୍ଠା ହେଉଥିବା ବେଳେ ରାଜ୍ୟ ସରକାର ଯଦି ଏହାକୁ ବିରୋଧ କରୁଛନ୍ତି ତାହେଲେ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରନ୍ତୁ ବୋଲି କଂଗ୍ରେସ ଜିଲ୍ଲା ସଭାପତି ଶ୍ରୀ ଗିରି ଦାବି କରିଥିଲେ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ସରକାରୀ ଦଳ ଶତପ୍ରତିଶତ ବିଫଳତା ସାମ୍ନା କରିବାକୁ ଯାଉଥିବା ନେଇ ନିଶ୍ଚିତ ହେବା ପରେ ଭୋଟରଙ୍କ ସମର୍ଥନ ପାଇଁ ଦଳୀୟ ନେତା ଓ ମନ୍ତ୍ରୀମାନେ ଏହିଭଳି ମିଥ୍ୟା ପ୍ରତିଶ୍ରୁତି ଦେଉଥିବା ସେ ସ୍ପଷ୍ଟ କରିଛନ୍ତି। ସରକାରୀ ଦଳର ଏହିଭଳି ମିଥ୍ୟା ପ୍ରତିଶ୍ରୁତି ବାଲିଆପାଳବାସୀଙ୍କୁ କେବେ ପ୍ରଭାବିତ କରିପାରିବ ନାହିଁ, ସମୟ ଆସିଲେ ଲୋକେ ଠିକ୍ ଜବାବ ଦେବେ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଗିରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡ଼ି ଦଳର ବାଲିଆପାଳଠାରେ ପ୍ରସ୍ତାବିତ ପେଟ୍ରୋକେମିକାଲ ଅଞ୍ଚଳରେ ଏକ ସଭାରେ ଯେଉଁଭଳି ଭାବରେ ହଠାତ୍ ମନ ପରିବର୍ତ୍ତନ ହୋଇଛି ଯେ ପେଟ୍ରୋକେମିକାଲ ହେବ ନାହିଁ, ଯଦିଓ ବିଗତ ବହୁ ଦିନ ଧରି ପେଟ୍ରୋକେମିକାଲ୍ସ ଏବଂ ବନ୍ଦର ଦୁଇଟାଯାକ ପାଇଁ ଅଧିସୂଚନା ଜାରି ହେଇ ଜମି ଅଧିଗ୍ରହଣ ଚାଲିଥିଲା, ଆମର ଏଇଟା ବିଜେଡ଼ି ଦଳକୁ ପ୍ରଶ୍ନ ଯେ ଇଏ ମନ ପରିବର୍ତ୍ତନ ହଠାତ୍ କ'ଣ ପାଇଁ? ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନୁହେଁ ତ? ଏବଂ ବାଲିଆପାଳର ନିରୀହ ଜନସାଧାରଣଙ୍କ ଭିଟାମାଟିକୁ ଉଚ୍ଛେଦ କରି ଯେଉଁ ପ୍ରକଳ୍ପ ଆପଣମାନେ ବସାଇବାକୁ ଯାଉଥିଲେ କେନ୍ଦ୍ର ସହିତ ମିଶିକିରି, ପଞ୍ଚାୟତ ନିର୍ବାଚନରେ ହାରିଯିବାର ଭୟରେ ବର୍ତ୍ତମାନ ତାକୁ ସାମୟିକ ଭାବରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏ ନ ଚଞ୍ଚକତା କରୁନାହାନ୍ତି ତ? ଦ୍ୱିତୀୟ କଥା ହେଉଛି ଯେ ବନ୍ଦରକୁ ସମୁଦ୍ରରେ ହେବ ବନ୍ଦର ଆଉ ପେଟ୍ରୋକେମିକାଲ୍ସ ଦୁଇଟି ଯାକ ପ୍ରକଳ୍ପ, ବନ୍ଦର ଯଦିଓ ରାଜ୍ୟ ସରକାର ଚୁକ୍ତି କରିଛନ୍ତି ଟାଟା ସହିତ ସିଧାସଳଖ ଭାବରେ, କିନ୍ତୁ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ଯେଉଁଟା ବାଲିଆପାଳବାସୀଙ୍କର 6 ପଞ୍ଚାୟତର 15,000 ପରିବାରର 60,000 ଲୋକ ସିଧାସଳଖ ଭାବରେ ଏଫେକ୍ଟ କରୁଛନ୍ତି, ତାଙ୍କ ଭିଟାମାଟି, ତାଙ୍କର ଶସ୍ୟ ଶ୍ୟାମଳା ଉର୍ବର ପଟୁ ମାଟି ଜମି ଚାଲିଯାଉଛି ସେମାନଙ୍କ, ସେଇଟା ହେଉଛି କେନ୍ଦ୍ର ସରକାର ଅଧୀନର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହେଉ ଅଏଲ୍ ମିନିଷ୍ଟ୍ରି ଅଣ୍ଡର୍ରେ, ତାକୁ ଏମାନେ ପରିବର୍ତ୍ତନ କରିବାକୁ ଏମାନେ କିଏ? ଏମାନେ ଯେଉଁ ପ୍ରତିଶ୍ରୁତି ଦେଲେ ଏ ପ୍ରତିଶ୍ରୁତିର ମୂଲ୍ୟ କ'ଣ? ଯଦି ଏମାନେ ବାଲିଆପାଳବାସୀଙ୍କ ପାଇଁ କାନ୍ଦୁଛନ୍ତି, ଯଦି ଏମାନେ ଡେରିରେ ହେଲେ ମଧ୍ୟ ବାଲିଆପାଳର ସ୍ୱାର୍ଥକତା ପ୍ରକୃତରେ ବୁଝିପାରିଛନ୍ତି, ତେବେ ଏମାନେ କେନ୍ଦ୍ର ସରକାରର ଅଏଲ୍ ମିନିଷ୍ଟ୍ରି ଯେଉଁମାନେ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେଠୁ ଗୋଟେ ପ୍ରେସ୍ ବିଜ୍ଞପ୍ତି କରନ୍ତୁ, କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପ୍ରେସ୍ ବିଜ୍ଞପ୍ତି କରୁ, କି ଯେଉଁମାନେ ଏଠି ଯାଇକି କହିଛନ୍ତି ୟାଙ୍କର କ'ଣ ଅଛି? ଏ ସରକାର, ରାଜ୍ୟ ସରକାର ଜଣେ IAS ଅଫିସର କଥାରେ ଚାଲିଛି, 5T ସଚିବ କଥାରେ ଚାଲିଛି, ସେଠି ମାନେ ତ ତାଙ୍କ ଏମ୍ପ୍ଲୟ ହିସାବରେ କାମ କରୁଛନ୍ତି, ତେଣୁ ଇଏ ପ୍ରତିଶ୍ରୁତି ଆମେ ବିଶ୍ୱାସ କରୁନାହୁଁ। ଇଏ ବାଲିଆପାଳବାସୀଙ୍କୁ ଯେଉଁ ଭୂଆଁ ବୋଲେଇବାର ଚକ୍ରାନ୍ତ କରିଛନ୍ତି ପଞ୍ଚାୟତ ନିର୍ବାଚନରେ ଭୋଟ୍ ନେବା ପାଇଁ, ସେ ଭୂଆଁ ବୋଲେଇବାରୁ କ୍ଷାନ୍ତ ରୁହନ୍ତୁ। ଯଦି ପ୍ରକୃତରେ ୟାଙ୍କ ମନରେ ଦରଦ ଅଛି, ତୁରନ୍ତ ଏମାନେ କେନ୍ଦ୍ର ସରକାରଙ୍କର ତୈଳ ମନ୍ତ୍ରଣାଳୟ ଅଧୀନରୁ ଏକ ପ୍ରେସ୍ ବିଜ୍ଞପ୍ତି ଅଧିସୂଚନା ଜାରି ହେଉ ଯେ ପେଟ୍ରୋକେମିକାଲ ପ୍ରକଳ୍ପ ଏଠୁ ବାଲିଆପାଳରୁ ସ୍ଥାନାନ୍ତରିତ ହେଲା।
ତାମାନେ ଜଣାପଡ଼ିବ ଏମାନେ ପ୍ରକୃତରେ ଲୋକଙ୍କ କଥା ବୁଝୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବାଲିଆପାଳବାସୀଙ୍କ ସୁଖ ଦୁଃଖରେ ସର୍ବଦା ରହିଆସିଛି ଓ ଆଗାମୀ ଦିନରେ ବି ରହିବ। ତେବେ ବିକାଶ ସାଙ୍ଗକୁ ଲୋକଙ୍କ ଜୀବନ ଜୀବିକା ସୁରକ୍ଷାକୁ ଦଳ ସବୁବେଳେ ଗୁରୁତ୍ୱ ଦେଉଛି ବୋଲି କଂଗ୍ରେସ କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଶେଷ କରି 5000 ତ୍ରିମୁଣି ଚାଷୀ ସବୁଲେଖା କଲେ କଲେ ଯୋଉ ସମୁଦ୍ରର ପାଖାପାଖି ଚାଷ କରିଛନ୍ତି ଚିଙ୍ଗୁଡ଼ି ଚାଷ, ଯାହାକି 2000-5000 କୋଟି ଟଙ୍କା ବର୍ଷକୁ ଇନକମ୍ ହେଉଛି। ଆପଣ କହିବା କଥା ଯେ ମାଟିରେ ଏତେ ଉର୍ବରତା ଅଛି, ଯେଇଟି ଲୋକ ଝାଳ ହୋଇ ପରିଶ୍ରମ କରି ସେ ମାଟିକୁ ବଞ୍ଚି ରଖିଛନ୍ତି। ସମୟ ଥିଲା 1984 ମସିହାରେ ଏନ୍ଟିଆର ଇସ୍ୟୁରେ ବାଲିଆପାଳ ସମସ୍ତ ଏକତ୍ରିତ ହୋଇ ଦଳଗତ ନିର୍ବିଶେଷରେ ମାଟି ନାହିଁ ମାଟି ଦରକାର ଏ ରାହା ଦେଇଥିଲା ଏବଂ ଆନ୍ଦୋଳନ କରିଥିଲା। ଆଜି ଏ ବିଷାକ୍ତ ପେଟ୍ରୋକେମିକାଲ ଏ ମନ୍ତ୍ରୀ ଯାଇଥିଲେ କହିଲେ କଣ ନା ବିଷାକ୍ତ ପେଟ୍ରୋକେମିକାଲ ହବନି, ବନ୍ଦରରେ ସମୁଦ୍ର ଭିତରେ ହବ, ସମୁଦ୍ର ଜଳ ମାପିବା ପାଇଁ ବନ୍ଦର ହବନି। ଏଠି ଯୋଉ କମ୍ପାନୀକୁ ଯୋଉ ପଇସା ଖାଇକି ଏଇ କଥା କହୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ବନ୍ଦର ଭିତରେ ସମୁଦ୍ର ଜଳ ମାପିବନି। ଯାହାଜ ଆସିକି ଏଠି ଯୋଉ କମ୍ପାନୀର ଲୁହାପଥର ମାଙ୍ଗାନି ଚାବଳ ପେଟ୍ରୋକେମିକାଲ କିନ୍ତୁ ବିଭିନ୍ନ କମ୍ପାନୀ 10 କିଲୋମିଟର ପରିବର୍ତ୍ତ ଭିତରେ ଯୋଉ ଜାଗା ସେ ନେବା ପାଇଁ ଯେଉଁ ସିଦ୍ଧାନ୍ତ ଗ୍ରହଣ କରିଥିଲେ, 60,000 ଲୋକ 15,000 ପରିବାର ଏ ସମସ୍ତଙ୍କୁ ନୋଟିସ ଲାଗିଥିଲା। 6 ପଞ୍ଚାୟତ ନୋଟିସ ଲାଗିଥିଲା ପେଟ୍ରୋକେମିକାଲ ଆଉ ତ ବିଭିନ୍ନ ପ୍ରକଳ୍ପ ହବ। ତ ମୁଁ କହିବା କଥା ଏ ଧୋକାବାଜ ପୁଣି ଏ ବିଜେଡି ଦଳ କରୁଛି, ପ୍ରଥମରୁ ତ ବିରୋଧ କରୁନଥିଲା। ସହଦେବ ଖୁଣ୍ଟା ଚାନ୍ଦମାରୀ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ଓ ଡ୍ରେନ୍ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ବ୍ୟାସକବି ନଗର ବିକାଶ ପରିଷଦ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ଉତ୍କଳ ବାଳାଶ୍ରମ ନିକଟ ରାସ୍ତା ଅବରୋଧ କରିଥିଲେ। ଚାନ୍ଦମାରୀ ପଡ଼ିଆ ମୁଖ୍ୟ ରାସ୍ତା ନିର୍ମାଣ ପାଇଁ 2.5 କୋଟି ଟଙ୍କା ମଞ୍ଜୁରୀ ହେଲା ଏବଂ 1 ବର୍ଷ ଧରି କାମ ଚାଲିଛି, କିନ୍ତୁ କିଛି ଲୋକ ରାସ୍ତା ଉପରେ ଘର କରି ରହିଛନ୍ତି। 5-7 ଫ୍ୟାମିଲିକୁ ସରକାର ଉଠାଇ ପାରୁନାହାନ୍ତି, ସରକାରୀ ଜାଗାରେ ସେମାନେ ଅଛନ୍ତି ଏବଂ ଇଲେକ୍ଟ୍ରିକ ଖୁଣ୍ଟ ଗୁଡ଼ିକ ଘୁଞ୍ଚା ହେଇପାରିଲାନି, ଦୁଇପଟେ ଡ୍ରେନ୍ ତିଆରି ହେଇପାରୁନାହିଁ। ତେଣୁ ଆମେ ଯେଉଁମାନେ ଭୂମିହୀନ ଲୋକ ତାଙ୍କୁ ଥଇଥାନ କରାଯାଉ, ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି ଦୁଇପଟେ ଡ୍ରେନ୍ ଯିବ ଏବଂ ରାସ୍ତା ନିର୍ମାଣ ହେବ ସେ କାମ ସୁରୁଖୁରୁରେ ଚାଲୁ। ଆମର ଚାନ୍ଦମାରୀ ପଡ଼ିଆର ଶେଷ ଭାଗରେ ସିଜୁଆଳି ପାଖରେ ଯେ ମ୍ୟୁନିସିପାଲିଟି ତରଫରୁ ଗାର୍ବେଜ ପ୍ରୋସେସିଂ ପ୍ଲାଣ୍ଟ ହେଇଛି, ସମସ୍ତ ଅଳିଆ ବାଲେଶ୍ୱର ମ୍ୟୁନିସିପାଲିଟିର ସେଇଠିକି ଯାଇକିରି ପ୍ରୋସେସ ହେଉଛି, ରାସ୍ତା ଚଉଡ଼ା ନାହିଁ। ତେଣୁ ସେଠି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଅଫିସ ରହିଛି, ହସ୍ପିଟାଲ ରହିଛି ଏବଂ ଆଇଓ ଅଫିସ ରହିଛି, ବହୁତ ଶିକ୍ଷାନୁଷ୍ଠାନ ଅଛି, କିନ୍ତୁ ରାସ୍ତା ଚଉଡ଼ା ସରକାର ଯୋଜନା କଲେ ଟଙ୍କା ମଞ୍ଜୁର କଲେ ରାସ୍ତା ଅଧା କାମ ରହିଛି, ବର୍ତ୍ତମାନ ଟଙ୍କା ଫେରିଯିବ, କଣ୍ଟ୍ରାକ୍ଟର ଚୁପ୍ ହେଇ ବସିଗଲାଣି। ତେଣୁ ଜିଲ୍ଲା ପ୍ରଶାସନକୁ ମ୍ୟୁନିସିପାଲିଟି ଦାୟିତ୍ୱ ଥିବା ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଆମେ ବାରମ୍ବାର ଜଣାଇ ସାରିଛୁ, କିନ୍ତୁ ତାପରେ ବି କାମ ହେଲା ନାହିଁ। ତେଣୁ ଆମେ ନୋଟିସ ଦେଇକିରି ଆଜି ମଧ୍ୟ ବସିଛୁ ନା, କାମ ଚାଲିଛି। ଆପଣ ଦେଖୁଥିବେ ଦୀର୍ଘ ଦିନ ଧରି ମାନ୍ୟବର ବିଧାୟକ ସୁବୋଧ ହେଇଥିଲେ, କାମ ଚାଲିଛି, କିନ୍ତୁ ଯେତେବେଳେ ଆମର 66 ଫୁଟର ରାସ୍ତା ଅଛି, ରାସ୍ତା ପ୍ରଥମ ମୁହଁ ପାଖରେ ଯେତେବେଳେ ସହଦେବ ଖୁଣ୍ଟା ଥାନା ଯେଉଁଟା ପୁରୁଣା ଥାନା ଥିଲା ତା ସାମ୍ନାରେ ସେ କିଛି ପେଚ୍ ଆଦିବାସୀ ଲୋକଙ୍କୁ ବା ଇଏ ସାଧାରଣ ଲୋକଙ୍କୁ 250-300 ସ୍କୋୟାର ଫୁଟର ସେଇଟା ଭୁଲ କ୍ରମେ ରେଭିନ୍ୟୁ ଦେଇଛି। ତାର ଅବଧି ପିରିୟଡ୍ ଭିତରେ ଆମେ ଗ୍ରାମବାସୀ ତରଫରୁ ଅବଜେକ୍ସନ୍ ଦେଇଛୁ ଯେ ଏଇଟା ରାସ୍ତା ଉପରେ ସେଇଟା ତାଙ୍କୁ ନ ଦିଆଯାଉ ଏବଂ ରାସ୍ତାଟା ସମ୍ପ୍ରସାରିତ ଯେଉଁ 66 ଫୁଟ ଅଛି ରାସ୍ତା, ଆମର ସେଇ 66 ଫୁଟ ରାସ୍ତାଟା କାମ ହେବ। ତେଣୁ ସେଇ ପ୍ରଥମ ମୁହଁ ପାଖରେ ଯେଉଁ ଅବରୋଧଟା ରହିଛି ସେଇ ଅବରୋଧ ହେତୁ ବର୍ତ୍ତମାନ ଆମର ଯେତେବେଳେ ସେ ଛକ ପାରେଇକି ଆମର ଯେଉଁମାନଙ୍କର ବିଲ୍ଡିଂ ପଡ଼ୁଛି ଯାହା ପଡ଼ୁଛି ସମସ୍ତେ ଭାଙ୍ଗିବାକୁ ରାଜି ଅଛନ୍ତି। ତେଣୁ ଏଠି ପ୍ରଥମେ ଯେଉଁ ଭୁଲଟା ହେଇଛି ତାକୁ ସଂଶୋଧନ କରିବାର ସମୟ ଆସିଛି। ଆମେ ସେ ବାବଦରେ ମାନ୍ୟବର ବିଧାୟକ ଏବଂ ସବ୍ କଲେକ୍ଟର କଲେକ୍ଟର ସମସ୍ତଙ୍କ ପାଖରେ ଜଣାଇଛୁ। ତେଣୁ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛୁ, କାରଣ କଣ୍ଟ୍ରାକ୍ଟରର ଗୋଟେ ଲିମିଟେଡ୍ ପିରିୟଡ୍ ଥାଏ, ସେଇ ପିରିୟଡ୍ ଭିତରେ ସେ କାମଟା ସାରିବ। ସେ ପିରିୟଡ୍ ଓଭର କରିଗଲା ପରେ କଣ୍ଟ୍ରାକ୍ଟର ବାଧ୍ୟ ହୋଇକି ଯେତିକି କାମ କରିଛି ବିଲ୍ ନେଇକି ପଳାଇବ, ଆମ ପଇସା ଫେରିଯିବାର ସମ୍ଭାବନା ବହୁତ।
तेणु आम समस्त व्यग्र आम चाहू आज प्रशासन तरफ माननीय विधायक आलोचना करूँ एवं समस्या किमी शीघ्र समाधान रास्ता कम हो पार एवं उच्छेद ठीक भाव में 66 फुट रास्ता कम हम एति आम अंचलवासी दावी। घटनास्थल बालेश्वर पौरपालिकार निर्वाही जंत्री प्रदीप नायक और उपनिर्वाही जंत्री सीमांचल मिश्रों समेत रास्ता और गृह निर्माण विभाग सहकारी जंत्री नटबर प्रधान सहदेवपुंटा थानाधिकारी शुभ्रांशु शेखर नायक प्रमुख धारणास्थल में पहुंच आंदोलनकारी दीर्घ समय आलोचना करते तेज ब्रिड पक्षर पुनः माप और सरकारी रास्तार सीमा चिह्नट पर आसंता सात दिन मध्य उच्छेद प्रक्रिया समाप्त हो युद्धकालीन भित्ते कार्य जारी बोली अधिकारी माने कहते देखो तो सर आमर वर्तमान ब्रिड मेजरमेंट कर ब्रिड घर गुड़ी माप हम ब्रिड द्वारा तेणु ब्रिड कहते मुझ सोमवार दिन किसी मापी देती आउ कि अच्छी सोमवार दिन मेजरमेंट करी आमवार मेजरमेंट सरला आमे एभिक्शन करूँ किसी असुविधा ना बर्तमान जेहतु मेजरमेंट सरनी तेणु आम तर पदक्षेप नहीं पार्न मेजरमेंट सोमवार दिन हम सप्ताह सप्ताह सब कम सर आप भंगा भंगी सर तर पीडब्ल्यू द्वारा कार्य आरंभ रास्ता कम चली बर्तमान कम भी चलती ड्रेन कम चली कम भी रास्ता कम भी हम सांगे सांगे दुई विभाग अधिकारी प्रतिश्रुति पर स्थानीय लोके रास्ता रोकू ओहरी जाते अधिकारी प्रतिश्रुति कार्यकारी न पुनश्च आठ दिन पर आंदोलन को आहरी व्यापक करषदर कर्मकर्ता चेतावनी देखते धारण में बसवार कारण हूँ जो सरकार अढ़े कोटी टकर जो अनुदान आसी आम रास्तार संप्रसारण ड्रेन रण हाँपी दुईपटे ड्रेन हम आस्ता संप्रसारण हम से सब कम अधा पंथीटिया पड़ी आ रास्तार जो प्रबल गाड़ी जो जीवास कर जो मेसीन गाड़ी सब धूली धूआ होकरी बहु मानने पल्यूसन होम घर द्वार खोलिकर बाहर को आसी पारू आ बुढ़ा बुढ़ी मानक भी निश्वास प्रश्वास नवा को कष्ट छोट पिला माने रास्ता एकदम रफ हो गला गाड़ी मोटर चलिकी तेणु यार कम तुरंत जमी कम आरंभ हो आरंभ जी भी होती कमटा शीघ्र तैयारी कम सरु सरकार से आम कलेक्टर से गुरुत्व दिंतु आउ जो मैंने सबू सरकारी जगह को सब माड़ी बस सागर से प्राय कमटा ब्रेक होमटा मैं संपूर्ण हो पार नहीं तेणु आम से बस कलेक्टर या गुरुत्व देकरी शीघ्र से अलग जगार थैठान कर रास्ता कमटा जमी शीघ्र सारतु क्योंकि आम प्रशासन निकट आम मुंड पिटी जो बर्ष बर्ष धरी मस मस धरी देखिए आम रास्ता चौड़ा कर आम रास्ता मानने जमी अच्छी ड्रेन कर पा जमी रोचे रास्तार अवस्था शोचनिय ए परिप्रेक्षी से मैंने किसी एक्शन नहीं ना किसी आप पदक्षेप नौ ना जहाँफल आम बारंबार बाध्य हेलु आम रास्ता रोक करने पूरा रास्ता रोक नुहे फाड़े लोक जाऊँच लोक मैं असुविधा पकड़ा उद्देश्य नुहे यहाँ उद्देश्य प्रकाशन प्रशासन दृष्टि आकर्षण करवा मुख्य उद्देश्य। व्यासकवि नगर विकास परिषद सभापति रंजन भई और संपादक नरेन्द्र स्वाई नेतृत्व में आयोजित रास्ता रोक तथा गणधारण से जितेन्द्र उपाध्याय निरंजन परिड़ा अखिल कुमार दास भगवान मोहिनी सरस्वती पंडा राजकिशोर राउत विनोद बिहारी पंडा इंजीनियर डम्बरुधर प्रधान डॉक्टर सुभाष नायक बस्ती बासिंदा संघर सभापति वेणुधर बारिक सुधीर कुमार दास गोरांग पाणीग्राही सुब्रत दास सनिक शतपथी धीरेन्द्र बारिक उदय साहू अंजना सेन राजेश रणा सुशांत बेज जयश्री बेहरा उमाकांत महांति केशव भाई दयानिधि बेहरा शैलेन्द्र सिंह इतिश्री बेज पूर्वतन काउनसिलर देवाशीष सिंह संजय चौधरी प्रभात साहू संतोष सेन श्याम जेना रजत परिड़ा सुजय नंद अजय सेनापति कनक पाणीग्राही सरस्वती जेना और मामिना मिश्र प्रमुख वक्तव्य देवासह उन्नयन कार्य प्रशासन कालक्षेपण नीति को दृढ़ समालोचना करते रास्ता संप्रसारण कारण क्षतिग्रस्त बासहीन को आईन अनुजाई थैथान पर आंदोलनकारी दावी करते गांधीजी फटो रखिक आज अनुसरण करोसी राजनैतिक सभा नुहे कि कौन मानने जहाँ कहती बदमाशी करने बस नाम बसीचु आम हक आम हक मान एंटार सहदेव खुंटा समस्त आम एटा सुविधा रास्ता घाट इलेक्ट्रिक सब तार सदुपयोग करने
ଯୋଉ ବ୍ୟବସ୍ଥା ହେଇପାରୁନି ଆଜି ପର୍ଯ୍ୟନ୍ତ ଆମେ ଗିଡ଼ଗିଡ଼ଇଛୁ ପ୍ରଶାସନ ପାଖରେ କିନ୍ତୁ 4 ବର୍ଷ ଆଗରୁ ଏଇଟା ଆମେ କହି ଚାଲିଛୁ ଗୋଟେ କଥାରେ କହନ୍ତିନି ଯେତେବେଳେ ଛୁଆ ନ କାନ୍ଦେ ମା ତାକୁ କ୍ଷୀର ଦିଏନି ଯେତେବେଳେ ସେ ରାହା ଧରି କାନ୍ଦେ ସେତେବେଳେ ମା କଲିଜାକୁ ବାଧେ ସିଏ ଆସି ଛୁଆ କଥା ବୁଝେ ଏବଂ କ୍ଷୀର ଦିଏ ଏ ପ୍ରଶାସନ ମଧ୍ୟ ଏଇଆ ଭାବିଛନ୍ତି ଯେ ହଁ ଏମାନେ ତ କହି ଦଉଛନ୍ତି 2-4 ଜଣ ଚାଲି ଆସୁଛନ୍ତି କଣ ମାନେ ଶୁଣିବେ ସବୁବେଳେ ବଦମାସି ପ୍ରଶାସନ ତରଫରୁ ଆରମ୍ଭ ହୁଏ ତା ପାଇଁ ସଫଳ ହୁଅନ୍ତେ ନିରୀହ ଯାହା କହନ୍ତି ଗ୍ରାମବାସୀ ଜନସାଧାରଣ ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ତୀବ୍ର ନିନ୍ଦା ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ମୌନବ୍ରତ ପାଳନ ଅଗଣଧାରଣା ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋ କେମିକାଲ୍ସ ବିରୋଧୀ ଆନ୍ଦୋଳନକୁ ବିଜେଡିର ହଠାତ୍ ସମର୍ଥନକୁ ନେଇ ଜିଲ୍ଲା କଂଗ୍ରେସର ସନ୍ଦେହ ମିଥ୍ୟା ପ୍ରତିଶ୍ରୁତି ମାଧ୍ୟମରେ ଭୋଟ୍ ହାତେଇବାକୁ ବିଜେଡି ଉଦ୍ୟମ କରୁଛି ବୋଲି କହିଲେ ଜିଲ୍ଲା କଂଗ୍ରେସ ସଭାପତି ଚାନ୍ମାରୀ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାର ମନ୍ଥର ସମ୍ପ୍ରସାରଣ ଓ ଡ୍ରେନ୍ କାର୍ଯ୍ୟକୁ ନେଇ ଅସନ୍ତୋଷ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ ଓ ଗଣଧାରଣା ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି ନମସ୍କାର